ଏନ୍ଟିପିସି ତାଳଚେର କଣିଆଠାରେ ସ୍ଥାନୀୟ ବିକ୍ରେତାମାନଙ୍କ ପାଇଁ ଏକ ନୂତନ ପନିପରିବା ବଜାର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଏନ୍ଟିପିସି ତାଳଚେରର କଣିଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀନିବାସ ରାଓ ଏହି ପରିବା ବଜାରରୁ ଉଦ୍ଘାଟନ କରିଥିଲେ। ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ବିକ୍ରେତା ଓ ସେମାନଙ୍କ ଗ୍ରାହକମାନଙ୍କୁ ଟ୍ରାଫିକ୍ ଜନିତ ଭିଡ଼ରୁ ଦୂରେଇ ରଖିବା ନିମନ୍ତେ ଏହି ପନିପରିବା ବଜାରର ନିର୍ମାଣ ଏନ୍ଟିପିସି ତାଳଚେର କଣିଆର ସିଏସ୍ଏସ୍ଆର୍ ପଦକ୍ଷେପ ଅଂଶବିଶେଷ ଅଟେ। ଏହି ନୂତନ ବଜାର ଗ୍ରାହକ ଏବଂ ବିକ୍ରେତାମାନଙ୍କୁ ଏକ ସୁରକ୍ଷିତ ସ୍ଥାନ ପ୍ରଦାନ ଯୋଗାଇବା ହେତୁ ଏନ୍ଟିପିସି ତାଳଚେରର କଣିଆର ଇଡି ଶ୍ରୀ ରାଓ ଖୁସି ବ୍ୟକ୍ତ କରିଥିଲେ। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।